जय गुरु। परम कल्याणमय श्री श्री ठाकुर महाराजा पाद पद्मे अनंत कोटि प्रणाम जनाई आरंभ करुचु निगम दर्पण आज अध्यायटी। अध्याय गुड़िक गभीर श्रद्धा एवं सम्मान सहित आगे नौथिबा आम समस्त प्रिय माँ भाई और श्रोताबंध मानू जय गुरु प्रीति संभाषण सह अंतरभरा स्वागत जनाऊ। परम प्रेममय ठाकुर महाराज कहते विद्या वित्त देह शौर्य श्रेष्ठ कूल जन्म देह निरोग रहा और संसार बंधन रु मुक्ति लाभ करवा ये सबू धर्म प्रसूत होता है। मात्र आधुनिक विवेकवान लोक मैंने निज विकृत बुद्धि को विवेक ज्ञान करी आर्य ऋषि प्रणीत शास्त्र को अविश्वास करी प्रत्यवाय भागी होती एपरिकी भगवान को सत्ता को अविश्वास करी परीक्षा करने को पछाऊ ना भगवान को केवे परीक्षा करार दृष्टता करवा उचित नुहे। एणु ठाकुर कहते केवे भी भगवान को अविश्वास करनी कि परीक्षा नेबनी। तेब आसतु यहीप्रेक्षी शुणा संत महात्मा श्री मल्लुक दास जी महाराज जीवन में घटी सत्य घटना। श्री अद्वैत धर्मशाला लोक मैंने आनंद रुहति थे जड़े व्यक्ति आसी तलमहल अच्छा जड़े साधु भोर चारटा समय जमती है सीताराम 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 बोली कीर्तन आरंभ करदे। साधारणतः लोक मैंने भोर समय उठवा बदले से मैंने शोवा को टे पसंद करती तेणु साधु सतर ये कीर्तन तक असह्य बोध हुए। से भाई घटना घटला साधु जिते नाम कीर्तन आरंभ कले तले शोवा व्यक्ति जनक निद भांगी हठात विरक्त हो उठिले रागि जाए कौठ आसुची कीर्तन बोली उपरको जा पहुँचले देखिले साधु महात्मा कीर्तन कर खूब जोर रागि जाए पार्टी का लगे कौन चली कहीं आपन एमती कीर्तन करूँ किए से सीताराम साधु कहले कहीं आम कीर्तन में तुमर कौन है सांगे सांगे व्यक्ति जनक कहले प्रातः काल पे तुम लोग ने करते हो जो सीताराम तुम्हारा ये सीताराम ने कर दी निद हराम तुम्हें मैंने आम मानक असुविधा बुझुन या करवा द्वारा आम नीत संपूर्ण भांगी जाऊँ आम व्यस्त हो पड़ु कहीं सीताराम को आपण ये डाकुं किए से सीताराम महात्मा हसी सांगे सांगे कहले जी सृष्टिर कर्ता जी तुमको अन्न वस्त्र बास सब दौरान तुम्हें चिन्ह नपर्त सांगे सांगे व्यक्ति जन कहले कहीं मिथ्या अपप्रचार आपण मैंने कर को सीताराम समस्त अन्न वस्त्र बास देजे नक किबन कि मिलवनी मुझे न चाहबी सीताराम कौन मत सब देदेवे साधु कहले निश्चय ना मु खाइबी ना मत सीताराम खुआईदे साधु कहले निश्चय तुम्हें जिते इच्छा प्रकाश न कले भी सीताराम जदि चाहूबे भगवान जदि चाहूबे तेब तुमको जबरदस्ती खुआबे जबरदस्ती जदि ना पिटिपिटी खुआबे। व्यक्ति जनक मुंहटा को केमती गारु गारु कर दे कहले आपत मिथ्या प्रचार कर कौन भल लगुच ठीक अच्छे आप भगवान को देखी साधु कहले तुम्हें कौन के पवन देखी कहीं कह सुंदर पवन बहुत कौटी थाए से पवन तेणु भगवान अनुभव जिनस तेणु तुम्हें अनुभव कर पार बोले तुम्हें भगवान को देखी पारुन आम अनुभव कर देखी पारु लोकटी आहरी विरक्त हो कहला ठीक अच्छे जदि तुम कथा सत्य मु इच्छा प्रकाश नक भी भगवान मत खुआईदे तेल आज तुम पाखे मोर गोटे सर्त रोचे मु तुमको चौबीस घंटा समय देली जदि ये चौबीस घंटा भितर भगवान मत इच्छा नक खुआई दिखती तेरे मु तुम चेला
ଆଉ ଯଦି ଭଗବାନ ଅସଫଳ ହେଲେ ମୋତେ ଖୁଆଇ ନପାରିଲେ ତାହେଲେ ତୁମକୁ ଏ ସନ୍ନ୍ୟାସ ଛାଡ଼ି ସଂସାର କରିବାକୁ ହେବ। ଏଥିରେ ରାଜି ତ ସନ୍ନ୍ୟାସୀ ଭଗବାନଙ୍କ ଭରସାରେ ସାଙ୍ଗେ ସାଙ୍ଗେ ତାଙ୍କ ସ୍ୱୀକୃତି ପ୍ରକାଶ କଲେ। ଲୋକ ଜଣକ ସନ୍ନ୍ୟାସୀଙ୍କଠୁ ବିଦା ନେଇ ଚାଲିଗଲା, ଘୋର ଜଙ୍ଗଲକୁ ଚାଲିଗଲା। କହିଲା, ମୁଁ ଆଜି ଏମିତି ଜାଗାରେ ଲୁଚିବି ଯେ ମୋତେ କେହି ବି ଦେଖିପାରିବେନି, କିଏ ମୋତେ ଖୁଆଇବ ମୁଁ ଦେଖିବି, ଭଗବାନ କେମିତି ମୋତେ ଖୁଆଇବେ ମୋ ବିନା ଇଚ୍ଛା ସତ୍ତ୍ୱେ। କହି ଲୋକଟି ଦେଖିଲା ଜଙ୍ଗଲ ଭିତରେ ଗୋଟେ ବିରାଟ ବରଗଛ, ଭାରି ଗହଳିଆ ପତ୍ର ଗୁଡ଼ାକ ସେ ଗଛରେ ଅଛି। ସେ ସେ ଗଛଟିକି ଚଢ଼ିଯାଇ ସେ ଗହଳିଆ ପତ୍ର ଭିତରେ ଲୁଚିକି ରହିଗଲା। ଏତିକିବେଳେ ଜଙ୍ଗଲ ଭିତରେ ଗୋଟେ ବଞ୍ଜାରା ଦଳ ଆସି ପହଞ୍ଚିଲେ। ସେମାନେ ତାଙ୍କ ରୋଷେଇବାସ କରିବାକୁ ସେହି ବରଗଛ ତଳେ ଯାଇ ତାଙ୍କ ଡେରା ବିସ୍ତାର କଲେ। ସେଇଠି ଯାଇ ଯେତେବେଳେ ରନ୍ଧନ କାର୍ଯ୍ୟ ଆରମ୍ଭ କଲେ, ରନ୍ଧନର ସୁଗନ୍ଧରେ ଲୋକଟି କହିଲା, ଇଏ କ'ଣ ମହାତ୍ମାଙ୍କ କଥା ସତ୍ୟ ହେବ କି? ଏମାନେ କ'ଣ ଏଠି ରୋଷେଇ କଲେ? ନା, ମୁଁ ତ ମୋଟେ ଖାଇବିନି, କେମିତି ଏ ମୋତେ ଖୁଆଇବେ ଦେଖିବା ଭଗବାନ, କହିକି ପୁଣି ପାଟି ବନ୍ଦ କରି ସେଇଠି ଶୋଇପଡ଼ିଲା। ଏପଟେ ବଞ୍ଜାରମାନେ ଯେତେବେଳେ ରୋଷେଇବାସ କରିକି ଖାଇ ବସିଲେ, ବାଟ ପାଇଁ କିଛି ପୁଡ଼ିଆ ବାନ୍ଧିଦେଲେ। ଯେତେବେଳେ ଖାଇ ବସିଛନ୍ତି, କିଛି ଲୋକ ଖାଇସାରିଲେଣି, ଆଉ କିଛି ଲୋକ ଖାଉଛନ୍ତି, ଏତିକିବେଳେ ଜୋରେ ପାଟି ଶୁଭିଲା, ଡାକୁ ଆସିଗଲେ, ଡାକୁ ଆସିଗଲେ ବୋଲି। ତେଣୁ ସମସ୍ତେ ଅତର୍ଚ୍ଛା ହେଇ ସବୁ କିଛି ଛାଡ଼ି ଛୁଡ଼ି ଦୌଡ଼ିକି ଚାଲିଗଲେ। ତାପରେ ଡାକୁମାନେ ଆସିବ ଜଙ୍ଗଲ ଭିତରେ ପହଞ୍ଚିଗଲେ। ସେ ବରଗଛ ତଳେ ଏତେ ସୁସ୍ୱାଦୁ ସ୍ୱାଦିଷ୍ଟ ଭୋଜନ ଗୁଡ଼ା ଥୁଆ ହେବା ଦେଖି ଚୋରମାନେ କହିଲେ, ସର୍ଦ୍ଦାରଜୀ, ଏଠି ବଢ଼ିଆ ସୁନ୍ଦର ଖାଦ୍ୟପେୟ ଅଛି, ତେଣୁ ଏହାକୁ ଚାଲନ୍ତୁ ଖାଇଦେବା। ସର୍ଦ୍ଦାର ସବୁ ଦେଖି ଟିକେ ଚିନ୍ତା କରି କହିଲା, ନାଇଁ ନାଇଁ, ଏ ଘୋର ଜଙ୍ଗଲ ଭିତରେ କୌଣସି ଗୋଟିଏ ଲୋକ ଦେଖାଯାଉନାହାନ୍ତି, ଏଠି ଏତେ ସୁନ୍ଦର ଖାଦ୍ୟ କେଉଁଠୁ ଆସିବ? ନିଶ୍ଚୟ ଆମ ସନ୍ଧାନ କେହି ପାଇ ଆମକୁ ମାରିବ ବୋଲି ଖାଦ୍ୟରେ ବିଷ ଗୋଳେଇ ଏଠି ରଖିଛି, ତେଣୁ ଏହାକୁ କେହି ଖାଅନି, ବରଂ ଯିଏ ଗୋଳେଇ ରଖିଛି ସିଏ ଆମର କାର୍ଯ୍ୟକଳାପ ଅନୁଧ୍ୟାନ କରିବାକୁ ଲୁଚିକି କେଉଁଠି ଥିବ ତାକୁ ଖୋଜ, ତାକୁ ଦଣ୍ଡ ଦେବା। ଏ କଥା ଲୋକଟି ଉପରେ ଶୁଣିକି ବରଡ଼ା ପତ୍ର ପଡ଼ି ଧରିବାକୁ ଆରମ୍ଭ କଲା। କହିଲା, ଇଏ କେଉଁ ଆଡ଼କୁ ଗଲାଣି, କ'ଣ କରିବି? ଥରିଲା ବେଳକୁ ପତ୍ର ଉଡ଼ା ହଲିଲା, ଚୋରମାନେ ତ ଖୋଜୁଛନ୍ତି କିଏ ଏ ଖାଦ୍ୟ ରଖିଛି। ଯେତେବେଳେ ଉପରକୁ ଚାହିଁଲେ ଦେଖିଲେ ପତ୍ର ଯେଉଁଠି ହଲୁଛି ଲୋକଟିଏ ଲୁଚିକି ଅଛି। କହିଲେ, ସର୍ଦ୍ଦାରଜୀ, ମିଳିଗଲା ମିଳିଗଲା, ଏଇ ଡାଳଟିରେ ଏ ଲୋକଟି ଲୁଚିଛି। ସର୍ଦ୍ଦାର କହିଲେ, ତଳକୁ ଓହ୍ଲାଅ। ସେ ଖାଲି ବରଡ଼ା ପତ୍ର ପରି ଥରି ଥରି କହିଲା, ସର୍ଦ୍ଦାରଜୀ ଦେଖନ୍ତୁ, ମୁଁ କିଛି କରିନି, ମୁଁ ଜମା ଖାଇବା ରଖିନି କି ମୁଁ ବିଷ ମିଶେଇନି, ମୁଁ କିଛି କରିନି, ମୁଁ ଆପଣଙ୍କ ସେବା କରିବି, ସମସ୍ତଙ୍କ ସେବା କରିବି, ସମସ୍ତଙ୍କ ଲୁଗାପଟା ଧୋଇବି, ସମସ୍ତଙ୍କ ପାଇଁ ରୋଷେଇ କରିବି, କିନ୍ତୁ ମୋତେ ଛାଡ଼ି ଦିଅନ୍ତୁ, ମୋ ଉପରେ କିଛି ଦଣ୍ଡବିଧାନ କରନ୍ତୁ ନାହିଁ। ସର୍ଦ୍ଦାର କହିଲେ, ସେସବୁ ତ ପଛ କଥା, ଆଗ ତୁମେ ତଳକୁ ଓହ୍ଲାଅ, ଶୀଘ୍ର ଓହ୍ଲାଅ। ସର୍ଦ୍ଦାର ପାଟିର ଭୟରେ ସେ ଥରି ଥରି ତଳକୁ ଓହ୍ଲେଇ ଆସିଲା। ଯେତେବେଳେ ଓହ୍ଲେଇ ଆସିଲା, ଚୋରମାନେ କହିଲେ, କ'ଣ ଦଣ୍ଡ ଦେବା ସର୍ଦ୍ଦାରଜୀ? ସର୍ଦ୍ଦାର କହିଲେ, ନାହିଁ, ଏଙ୍କୁ ଦଣ୍ଡ ହେଲା ସେ ଯେଉଁ ଖାଦ୍ୟରେ ବିଷ ମିଶେଇଛି ସେହି ଖାଦ୍ୟକୁ ସେ ଖାଇବେ। ଏ ଖାଦ୍ୟ ଖାଇବା କଥା ଶୁଣି ଲୋକଟି ଆହୁରି ବିକଳ ହେଇ ହାତ ଯୋଡ଼ିକିଲା, ସର୍ଦ୍ଦାରଜୀ ମୋତେ ସବୁ କୁହନ୍ତୁ, ମୁଁ କିନ୍ତୁ ଖାଇବି ନାହିଁ, ମୋଟେ ଖାଇବିନି, କହି ପାଟିକି ଏକଦମ ହାତ ଦେଇ ବନ୍ଦ କରି ରଖିଲା, କାରଣ ତା'ର ସର୍ତ୍ତ କଥା ମନେ ଅଛି। କିନ୍ତୁ ସର୍ଦ୍ଦାର ଆଉ ଚୋରମାନେ କ'ଣ ଭାବିଲେ, ଇଏ ନିଶ୍ଚୟ ଏଥିରେ ବିଷ ମିଶେଇଛି, ଯେଉଁଥିପାଇଁ କି ଏ ଖାଦ୍ୟକୁ ଏ ଖାଇବାକୁ ମନା କରୁଛି। ସର୍ଦ୍ଦାର କହିଲେ, ବାଡ଼ି ଆଣ, ମାରି ମାରି ଏଙ୍କୁ ଆଜି ଖୁଆଇବା, କହିକି ପଛରେ ପାହାର ଦେଲେ। ଯେମିତି ପାହାର ଆରମ୍ଭ ହୋଇଗଲା, ସେ ବିକଳ ହୋଇ ଖାଦ୍ୟ ଖାଇବାକୁ ଆରମ୍ଭ କଲା। ଏମିତି ଥରଥରକି ଖାଦ୍ୟ ଯେତେବେଳେ ପାହାର ଖାଉଥାଏ, ଏଣେ ଖାଦ୍ୟ ଖାଉଥାଏ, ଯେତେବେଳେ ଅଧା ହେଲା ଖାଦ୍ୟ, ସର୍ଦ୍ଦାର ଦେଖିଲେ ଲୋକଟିର କିଛି ହେଉନି, ସେ ମରୁନି। ସେ ସେଠୁ ଲୋକଟିକି ପଚାରିଲେ, ତୁମେ ତ ଏଥିରେ ବିଷ ମିଶେଇନ, କାରଣ ତୁମେ ତ ଖାଇକି ବି ମଲନି, ତୁମେ ତାହେଲେ ଖାଇବାକୁ କାହିଁ ମନା କରୁଥିଲ? ଏ କଥା ଶୁଣି ଲୋକଟି କାନ୍ଦି କାନ୍ଦି ସବୁ ଘଟଣା କହିଲା, ସାଧୁଙ୍କ ସାଥିରେ ଲାଗିଥିବା ସର୍ତ୍ତ ବିଷୟ ମଧ୍ୟ କହିଲା। ଏ କଥା ଶୁଣି ସର୍ଦ୍ଦାର ହୃଦୟ ତରଳି ଗଲା, କହିଲା, ଚାଲ ସେଇ ସାଧୁ ମହାତ୍ମା ପାଖକୁ ଯିବା, ମୁଁ ମଧ୍ୟ ଆଜିଠୁ ଚୋରି ଛାଡ଼ିଦେବି। କହିକି ଯାଇ ସାଧୁ ମହାତ୍ମାଙ୍କ ପାଖରେ ଲୋକଟି ଚୋରମାନଙ୍କୁ ନେଇକି ଯାଇ ପହଞ୍ଚିଲା। ସାଧୁ ଦେଖିଦେଇ ହସ୍ତେ କହିଲେ, କ'ଣ ହେଲା? ଭଗବାନ ଜିତିଲେ ନା ତୁମେ ଜିତିଲ? ସାଙ୍ଗେ ସାଙ୍ଗେ ସାଧୁଙ୍କ ଗୋଡ଼ ତଳେ ପଡ଼ି ଲୋକଟି କହିଲା, ଗୁରୁଦେବ ମୋତେ ଦୀକ୍ଷା ଦିଅନ୍ତୁ, ମୋତେ ଆପଣ ଶିଷ୍ୟ ରୂପେ ଗ୍ରହଣ କରନ୍ତୁ, ମୁଁ ଆପଣଙ୍କ କଥାର ସତ୍ୟତା ଆଜି ପ୍ରତ୍ୟକ୍ଷ ପ୍ରମାଣ ପାଇଲି, ତେଣୁ ଆପଣ ମୋତେ ମନା କରନ୍ତୁ, ଗ୍ରହଣ କରନ୍ତୁ। ଗୁରୁ କହିଲେ, କ'ଣ ହେଲା? ଗୁରୁଙ୍କ ଆଗରେ ସବୁ କଥା ବର୍ଣ୍ଣନା କଲା ଲୋକଟି। ତାପରେ ଗୁରୁ ତାଙ୍କୁ ଗ୍ରହଣ କରି
दीक्षा देले एवं तापरे तांको ना रखिले मल्लुक दास जी। से जने उच्चकोटीर महात्मा हो गले, तांको ना रहिला महात्मा श्री मल्लुक दास जी महाराज। ताले एथर आम कौन शिक्षा पाइले श्रोता बंधु कहले, प्रकृतरे सबुकिछि जहा होछि भगवान का आदेश रहुछि, भगवान का इच्छा रहुछि। आम इच्छा किछि भी होनि किंतु आमर भ्रांत धारणा आम सबु करि दउछु। तेणु से धारणा त्याग करि भगवान को उपरे सर्वस्व समर्पण करि भगवान को उपरे निर्भर करिकि दिन काटंतु। जीवन रे केबे भी झड़ आसिबनि। ପରିଶେଷରେ ଆଜିର ଅଧ୍ୟାୟଟିରେ ହୋଇଥିବା ସମସ୍ତ ତ୍ରୁଟି ପାଇଁ ଆପଣମାନଙ୍କ ପାଖରେ କ୍ଷମା ଚାହୁଁଛୁ। ସେହି ପରମ କଲ୍ୟାଣମୟ ଠାକୁର ମହାରାଜ ଆପଣମାନଙ୍କୁ ଶାନ୍ତି ଦିଅନ୍ତୁ, ଆନନ୍ଦ ଦିଅନ୍ତୁ ଏବଂ ସୁସ୍ଥତା ପ୍ରଦାନ କରନ୍ତୁ। ଏତିକି କାମନା କରି ବିଦାୟ ନେଉଛୁ। ପୁଣି ସାକ୍ଷାତ ହେବ ଆଗାମୀ ରବିବାର ନିଗମ ଦର୍ପଣ ମାଧ୍ୟମରେ। ଜୟ ଗୁରୁ।